ପ୍ରଣାମ ମୋର ମା ଭଉଣୀମାନେ ଏବଂ ଫ୍ରେଣ୍ଡସ୍ ମାନେ, ଆଜି ଜାଣିବା ଅଟାର ବାସ୍ତୁ ବିଷୟରେ। ଆମେ ଯେଉଁ ଖାଉଥାଏ ଅଟା, ତା'ର ବାସ୍ତୁ ବିଚାର କ'ଣ? ବାସ୍ତୁ ଅନୁସାରେ ଆପଣ ଯଦି ଆପଣଙ୍କର ଦୈନନ୍ଦିନ ଜୀବନ ଠିକ୍ ଭାବ କରିବେ, ଆପଣଙ୍କର ଏବଂ ଆପଣଙ୍କର ଗୃହରେ ସଦାସର୍ବଦା ସୁଖ ଶାନ୍ତି ଲାଗି ରହିଥିବ। ଯଦି ବାସ୍ତୁ ବିଚାରକୁ ଆଡ଼େଇବେ, ତାହେଲେ ନିଶ୍ଚିନ୍ତ ଭାବେ ଆପଣ କଷ୍ଟ ଅନୁଭବ କରିବେ। ଆଜି ଜାଣିବା ଅଟା, ଅଟା ଏକ ଖାଦ୍ୟ ପଦାର୍ଥ। ଏହା ଅନ୍ନଦାନ ଯେଭଳି ଅଟାର ସେଭଳି ଦାନ ଥାଏ। ଆମେ ପୂର୍ବପୁରୁଷମାନଙ୍କୁ ଦାନ କରିଥାଉ ଯେଉଁ ପିଣ୍ଡଦାନ ହୋଇଥାଏ, ଆପଣମାନେ ଶ୍ରାଦ୍ଧମୂଳରେ ଯେଉଁ ପିଣ୍ଡଦାନ କରନ୍ତି, ସେମିତି ଅଟାରେ ବି ଦାନ ଅଛି। ଅଟାରେ ତିଆରି ଅନେକ ଗୁଡ଼ିଏ ଖାଦ୍ୟ ପଦାର୍ଥ ଯାହା ପ୍ରତ୍ୟେକ ଭୋଗ ରାଗରେ ଆବଶ୍ୟକ ହୋଇଥାଏ। ସାଧାରଣତଃ ଘରମାନେ କ'ଣ ହୋଇଥାଏ ନା, ଆଜି ଅଟାରେ ତିଆରି ହେଲା, ରୁଟି ହେଲା, ପରଟା ହେଲା, କିନ୍ତୁ କିଛି ଅଟା ରହିଗଲା, ଆମେ ତାକୁ ଫ୍ରିଜ୍ ରଖିଦେଇଥାଏ। ଏଇ ଯେଉଁ ଫ୍ରିଜ୍ ରଖିଦେଉଥାଏ ବାସି ଅଟା, ପୁନର୍ବାର ତ କାଲି ଆମେ କରିକି ଖାଉଥାଏ। ଏହା ହେଉଛି କ୍ଷତିକାରକ ହୋଇଥାଏ, ଏ ନକାରାତ୍ମକ ସୃଷ୍ଟି ହୋଇଥାଏ। ନକାରାତ୍ମକ କ'ଣ ସୃଷ୍ଟି ହୋଇଥାଏ? ଯେଉଁଭଳି ଆପଣଙ୍କର ଅନ୍ନଦାନ ବା ପିଣ୍ଡଦାନ କରାଯାଇଥାଏ, ଇଏ ସେଇଭଳି ଦାନ ସ୍ୱରୂପ ଯେତେବେଳେ ଆପଣ ଫ୍ରିଜ୍ ରଖନ୍ତି, କେତେବେଳେ ସମସ୍ତ ଦେବାଦେବୀଙ୍କର ଏହାପରେ ଦୃଷ୍ଟି ପଡ଼ିଥାଏ, ଆଟ୍ରାକ୍ଟିଭ୍ ହୁଅନ୍ତି ଏହି ଖାଦ୍ୟ ପଦାର୍ଥ ବା ଆପଣଙ୍କର ଭୂତପ୍ରେତମାନଙ୍କର ବେଶୀ ଆଟ୍ରାକ୍ଟିଭ୍ ହୋଇଥାନ୍ତି। ତା ସହିତ ଆପଣଙ୍କର ଯେଉଁ ଭୂତପ୍ରେତମାନେ ସେମାନେ ପ୍ରବେଶ କରନ୍ତି ତା ଭିତରେ, ଯାହାପରେ ଯାହାଫଳରେ ଆପଣ ବି କ୍ଷତିକାରକ ହୋଇଥାଏ ଆପଣଙ୍କ ପାଇଁ, ଆପଣ ପରିବାର ପାଇଁ, ଏବଂ ସେ ଯେଉଁ ଖାଦ୍ୟ ପଦାର୍ଥଟି ସେ ନିଶ୍ଚିନ୍ତ ଭାବେ ଖାଦ୍ୟ ଉପଯୋଗ ହୋଇନଥାଏ, ଆପଣ ଶରୀରରେ କ୍ଷତିକାରକ ହୋଇଥାଏ, ତା ସହିତ ନିଜ ଗୃହ ପାଇଁ କ୍ଷତିକାରକ ହୋଇଥାଏ ଅନେକ ପ୍ରକାର ଦୃଷ୍ଟିରୁ। ଆପଣଙ୍କର ବର୍ଷକୁ ଥରେ ଯେଉଁ ଇଶାଣରେ ପାଣି ପାଇଥାନ୍ତି ବା ଆପଣଙ୍କର ବଡ଼ ବଡ଼ିଆ ଡାକ ହୋଇଥାଏ, ବର୍ଷକୁ ଥରେ ଆପଣଙ୍କର ସେଇ ଯେଉଁ ପୂର୍ବପୁରୁଷମାନେ ଅଛନ୍ତି, ଜେଜେ ମାଆ ଯେଉଁମାନେ ଅଛନ୍ତି, ସେମାନେ ଆସିଥାନ୍ତି। କିନ୍ତୁ ଏହା ଫଳରେ କ'ଣ ହୁଏ, ତ ଫ୍ରିଜ୍ରେ ଆପଣ ଏଇ ଯେଉଁ ଦାନା ଆକାର ସ୍ୱରୂପ ରଖିଥାନ୍ତି, ତ ଏହା ଫଳରେ ଆପଣଙ୍କର ସେ ଗୁରୁଜନମାନେ ବି ଆସିଥାନ୍ତି, ଆପଣ ସଦାସର୍ବଦା ଆପଣଙ୍କର ଚାରିପଟେ ଅଶାନ୍ତିରେ ବୁଲିପାରନ୍ତି, ଯାହାଫଳରେ ଆପଣ ପାଇଁ ଶୁଭଫଳ ପରିବର୍ତ୍ତେ ବିଫଳ ପାଇଥାନ୍ତି। ତେଣୁ ଗୃହରେ ଆପଣ କେବେ ହେଲେ ଫ୍ରିଜ୍ରେ ରଖନ୍ତୁ ନାହିଁ ଅଟା। ଅନେକ ଗୃହରେ ଆମେ ଦେଖିଥାଉ ବାସ୍ତୁ ଅନୁସାରେ କ୍ଷତିକାରକ ହୋଇଥାଏ। କ'ଣ ନା, କିଛି ବ୍ୟକ୍ତିବିଶେଷ ଅଛନ୍ତି ଯେଉଁ ଖାଦ୍ୟ ପଦାର୍ଥ ଖାଆନ୍ତି ହାତରେ, ତ ଗୁଣ୍ଡା କରି ଗୋଲ ଗୋଲ କରି ଖାଇଥାନ୍ତି, ଗୁଳା ଆକାରରେ ଖାଇଥାନ୍ତି। ଏହା ଏକ ଆପଣଙ୍କର ବାସ୍ତୁ ଅନୁସାରେ ନିଶ୍ଚିନ୍ତ ଗୃହର ଦକ୍ଷିଣ ପଶ୍ଚିମ ଭାଗରେ ନିଶ୍ଚିନ୍ତ ନିଶ୍ଚିନ୍ତ କୌଣସି ନା କେଉଁଠି ପ୍ରୋବ୍ଲେମ୍ ଥାଇପାରେ, ଅଥଚ ଆପଣଙ୍କର ଲାଟ୍ରିନ୍ ବାଥରୁମ୍ ଥାଇପାରେ ବା ଆପଣଙ୍କର ଜଳ ଭଣ୍ଡାର ଥାଇପାରେ, ନଚେତ ଆପଣଙ୍କର ବସୁଧ୍ୟା ଦବି ଯାଇଥାଇପାରେ ବାସ୍ତୁରେ, ସେଥିପାଇଁ ମଧ୍ୟ ସମସ୍ୟା ସୃଷ୍ଟି ହୋଇଥାଇପାରେ। ଯଦି ଅଟା ଗୁଳା ରହିଯାଉଛି, କିଛି ବଞ୍ଚିଯାଉଛି ଆପଣ ଫ୍ରିଜ୍ରେ, ତ ଆପଣ ଏହିଭଳି କାମ କରିବେ, ନିଶ୍ଚିନ୍ତ ଭାବେ ଆପଣଙ୍କର ସଫଳ ପାଇବେ, ଆପଣ ଗୃହରେ ଶାନ୍ତି ଆସିବ, ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ମଧ୍ୟ ହେବ। ଯଦି ଅଟା କିଛି ବଳିଯାଉଛି, ଆପଣ ମନେ ରଖନ୍ତୁ 11ଟି ଗୁଳା କରନ୍ତୁ। ଏଇ 11ଟି ଗୁଳାକୁ ଯେକୌଣସି ଷଣ୍ଢ ବା ବୃଷ ଆପଣମାନେ ଯାହା କହୁଛନ୍ତି, ତା'ର ଯେଉଁ ଜଟା ଅଛି ସେ ଜଟାରେ 7 ଥର ଲେଖା ଘୂରାନ୍ତୁ, ସେଇ ଗୁଳାକୁ ଧରି 7 ଥର ଘୂରାନ୍ତୁ। ଘୂରି ସାରିଲା ପରେ ଆପଣ କ'ଣ କରିବେ ନା, ସେଇ ଷଣ୍ଢକୁ ଗୋଟେ ଗୋଟେ କରି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ହୋଇଥାଏ। ପ୍ରଥମତଃ ଆପଣଙ୍କର ନକାରାତ୍ମକ ଦୂର ହୋଇଥାଏ, ଆପଣ ଗୃହରେ କୌଣସି ପ୍ରତାତ୍ମ ରହିବ ନାହିଁ, ଆପଣଙ୍କର ବାସ୍ତୁଜନିତ ସମସ୍ୟା ଯେଉଁ ଅଛି ସେ ସମସ୍ୟା ନିଶ୍ଚିନ୍ତ ଭାବେ ଦୂର ହୋଇଥାଏ। ଆପଣଙ୍କର ଯେଉଁ ଗ୍ରହ ଚଳନ ଅଛି, ଆପଣଙ୍କର ଗ୍ରହ ଅନୁସାରେ ରାଶି ଅନୁସାରେ ସେ ସମସ୍ୟାର ସମାଧାନ ମଧ୍ୟ ହୋଇଥାଏ। ତୃତୀୟରେ ପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଏବଂ ଆପଣଙ୍କର ପରିବାର ଉପରେ ସଦାସର୍ବଦା ରହିଥାଏ। ଯଦି ଘରେ କଳହ ହୋଇଥାଏ, କଳହ ସୃଷ୍ଟି ହୋଇଥାଏ, ଝଗଡ଼ା ସୃଷ୍ଟି ହୋଇଥାଏ, ତ ସେ ସମସ୍ୟାର ସମାଧାନ ନିଶ୍ଚିନ୍ତ ଭାବେ ହୋଇଥାଏ। ଯଦି କୌଣସି ଅବିବାହିତ ଝିଅଟି ତା'ର ବିବାହ ହୋଇପାରୁନାହିଁ, ଯଦି ସେ ଏଇଭଳି ଭାବେ ଅଟା ଗୁଳାକୁ 7 ଥର ଘୋରେଇ ସେ ଷଣ୍ଢକୁ ଖାଇବାକୁ ଦିଏ, ତାହେଲେ ନିଶ୍ଚିନ୍ତ ଭାବେ ତା'ର 3 ମାସରୁ 6 ମାସ ଭିତରେ ଗ୍ୟାରେଣ୍ଟି ବିବାହ ନିଶ୍ଚିନ୍ତ ହୋଇଥାଏ। ଆଜି ଆପଣ ଏଇ ଭିଡ଼ିଓରେ ଦେଖିଲେ
ଅଟାକୁ ଫ୍ରିଜ୍ ଭିତରେ ରଖି ତା ପରଦିନ ଖାଇଲେ କ'ଣ ସମସ୍ୟା ହୋଇଥାଏ ଏହାର ସମାଧାନ ବି ଆପଣମାନଙ୍କୁ କହିଲି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ପ୍ଲିଜ୍ ଲାଇକ୍ କମେଣ୍ଟ ଆଣ୍ଡ ସେୟାର କରିବେ।